ଏକ ଏକ ମୋର ନାମ ହଉଛି କଳ୍ପକ। ଦୁଇ ଦୁଇ ଆ ବାହାରେ ଫୁଡୁରେ ବାହାରେ ଅରେ ବସାର ବୋଲ ନାଇ ତିନି ତିନି ବାହାରେ ବାର କରୁଣା ବଟାମ ବଦଟି ଗିନି ଚାରି ଚାରି ପାଠ ଆଚ୍ଛା ଘର ପଢ ରହି ଘର ପାଞ୍ଚ ପାଞ୍ଚ ସଭିଙ୍କଠୁ ସବି ଘର 1 ମିଟର ଗୁଣ୍ଟ ଛୟ ଗୁଣ୍ଟ ଛୟ ଗୁଣ୍ଟ କୋଭିଡ କବି ନିୟମ ମାନି ର ସାତ ହାତ ସାନିଟାଇଜର ହାତ କର ହାତ ଆଠ ଆଠ ବ୍ୟାୟାମ ଭାଇ ସକାଳୁ ଉଠ ନୟ ନୟ ସବୁଦିନ ସବୁଦିନ ବାମ୍ପନିୟ 10 ଦଶ ସଭିଙ୍କ ସବିଙ୍କ ମୋର ହସ ଆସନ୍ତୁ କଳ୍ପକଠୁ ଶୁଣିବା କୋଭିଡର କିଛି ଗାଇଡଲାଇନ। ହ୍ୱାଟ ଇଜ ୟୋର ନେମ୍?